ଏଇଠୁ ରହିକି ଯିବା ଆସିବା କରୁଥିଲି। କିନ୍ତୁ କହିଥିଲି ଯଜ୍ଞକୁ ଆସିବି ବୋଲି। ଆଜି ହେଉଛି ଭାରତର ଜଣେ ଅମର ପୁରୁଷ, ତାଙ୍କର ଜୟନ୍ତୀ। ସେ ହେଉଥିଲେ ସୁଭାଷ ଚନ୍ଦ୍ର ବୋଷ। ମୁଁ ଚନ୍ଦ୍ରମଣିକି କହିଥିଲି, ମୁଁ କହିଲି ଆରେ ସମସ୍ତେ ତ କରୁଛନ୍ତି ଜନ୍ମାଷ୍ଟମୀରେ, ରାମନବମୀରେ, ସେ ଅମୁକ ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ, ତମ ଉତ୍ସବଟି ଏଣିକି ହଉ ଜଣେ ସଂଗ୍ରାମୀଙ୍କ ଜନ୍ମଦିନରେ। ସେ କଥାଟାକୁ ସେ ରକ୍ଷା କରିଛି ଏବଂ ସେ ସଂଗ୍ରାମୀଙ୍କ ଜନ୍ମ ମୂର୍ତ୍ତି ମଧ୍ୟ ରହିଛନ୍ତି, ଆଉ ଯଜ୍ଞ ବି ଏଠି ହେଉଛନ୍ତି। ଯେ ପ୍ରକୃତରେ ମଣିଷ ହେଉଛି ସବୁ ସଂଗ୍ରାମୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ସଂଗ୍ରାମୀ। ସେ ସଂଗ୍ରାମ ହେଉଛି ଆତ୍ମଜ୍ଞାନର ସଂଗ୍ରାମ। ସେ ଆତ୍ମାକୁ ଚିହ୍ନିପାରେ। ଏଇ ଯେଉଁ ଚାରି ପାଖରେ ଯେଉଁ ସାଧୁ ସନ୍ଥମାନେ ଦେଖୁଛନ୍ତି, ସେମାନେ ଆତ୍ମସଂଗ୍ରାମୀ। ଦେଶ ସଂଗ୍ରାମୀ କି ନୁହନ୍ତି ସେ ଅଲଗା କଥା। ଏମାନେ ସମସ୍ତେ ଆତ୍ମାକୁ ଖୋଜିବାକୁ ଯାଇ, କିଏ ଖଣ୍ଡଗିରି ଆସି ରହିଛି, କିଏ ଏଲାହାବାଦ ଯାଇଛି, କିଏ ଆଉ ପୁରୀରେ କିଏ ଅଛି, କିଏ ବୃନ୍ଦାବନରେ ଅଛି। ଏମାନେ କିଏ? ଏମାନେ ହେଉଛନ୍ତି ସମସ୍ତେ ଆତ୍ମାର ସଂଗ୍ରାମ। ସେ ଆତ୍ମାକୁ ଖୋଜୁଛନ୍ତି। ତେଣୁ ଆମେ ବି ମଧ୍ୟ ସମସ୍ତେ ସେ ଆତ୍ମାକୁ ଚିନ୍ତନ କରିବା। କହିଥିଲି ରାତିରେ ରହିବି ବୋଲି, ଆଇଲା ବେଳେ ସବୁ ନମ ନାମ ହେଇ ପଇଲେ ଏବଂ କହିଲେ ଆପଣ ଏବେ ଗଲେ ସେଠି ରହିଲେ, ପୁଣି ଯାଇକିରି କେତେ ଦିନ ପରେ ଆଇଲେ, ଗୋଟାଏ ରାତି ଆପଣ ଆମ ପାଖରେ ରହିଲି କାଲି ରାତିଟା। ନାଇଁ ଆଜି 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 ରାତି। ତେଣୁ କଥା ଭାଙ୍ଗି ପାରିଲିନି। ମୁଁ କହିଲି ଜମ୍ବୁ କଥା ରହିବ, କ'ଣ ଚନ୍ଦ୍ରମଣିଙ୍କ କଥା ରହିବ, ସୂର୍ଯ୍ୟମଣିଙ୍କ କଥା ରହିବ। ଯାହା ହଉ ଏତେ ସୁନ୍ଦର କାର୍ଯ୍ୟକ୍ରମ। ଚନ୍ଦ୍ରମଣି ତମେ ନିରହଙ୍କାର ହୁଅ ଏବଂ ନିରାଭିମାନ ମଣିଷ ଇଏ ସୁନ୍ଦର କ୍ଷେତ୍ରକୁ ଆହୁରି ସୁନ୍ଦର କରି ଗଢ଼। ପରସ୍ପର ଭିତରେ ଭଲ ପାଇବା ରଖ। ଇଏ କୋଟି ଜନ୍ମର ଫଳ ସ୍ୱୀକୃତ ଦ୍ୱାରା ହିଁ ପୂର୍ବେ ଦେହୁ କରିଥାଇ ସ୍ୱୀକୃତ ଏସବ କାର୍ଯ୍ୟ ଲାଗେ ତା। ଯେତେ ଭଲ ଭଲ କାମ କରିବ, ଇଏ ସେବକ ବଞ୍ଚିଥିବା ପର୍ଯ୍ୟନ୍ତ କାହାକୁ ନ କହିଲେ ବି ବଳିବାକୁ କହିବ, କି ରାଜୁବାବୁଙ୍କ ମାଧ୍ୟମରେ ମୋତେ କହିବ, କି ଚକ୍ରଧରଙ୍କ ମାଧ୍ୟମରେ, ନିଶ୍ଚୟ ସେ କାର୍ଯ୍ୟ ଆମେ ପୂର୍ଣ୍ଣ କରିବା। ଏଠି ଗୋଟିଏ ସ୍ୱଧର୍ମ ସଭା କରିବା ପାଇଁ ଇଚ୍ଛା ଅଛି। ଦେଖିବା କେତେବେଳେ କ'ଣ ହେବ। ବର୍ତ୍ତମାନ କଥା ଟିକେ ଏଇଠି ରଖିବା, ଆଉ ନାମ ଟିକେ କରିବା। ଆଉ ମହାଲକ୍ଷ୍ମୀ ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ। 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 ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଅନନ୍ତାୟୀ। ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଅନନ୍ତାୟୀ। ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଭୁଆ। ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଭୁଆ ଶୁଣି। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ। ମହାଲକ୍ଷ୍ମୀ ମହା
सरस्वती महाकाली महामाई दुर्गे शक्तिमयी माँ कृपामयी दयामयी माँ भुआसुनी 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 महालक्ष्मी महासरस्वती महाकाली महामाई दुर्गे महालक्ष्मी महासरस्वती महाकाली महामाई दुर्गे महाकाली महामाई दुर्गे महालक्ष्मी महासरस्वती सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत् ॐ शान्ति शान्ति शान्ति